ବୋତଲରେ ପାଣି ପିଉଥିଲେ ସାବଧାନ, ହୋଇଯାଇପାରେ ମାରାତ୍ମକ ରୋଗ। ଚାଲନ୍ତୁ ଜାଣିବା। ବୋତଲରେ ପାଣି କିଣିବା ଅତ୍ୟନ୍ତ ସହଜ। ଏହା ଆମ ପାଇଁ ସହଜରେ ଉପଲବ୍ଧ, କିନ୍ତୁ ବର୍ତ୍ତମାନ ଏହି ବିଷୟରେ ଏକ ଚିନ୍ତାଜନକ ପ୍ରକାଶ ସାମ୍ନାକୁ ଆସିଛି। ଏକ ଗବେଷଣା ଅନୁଯାୟୀ ବୋତଲରେ ପାଣି ପିଇଲେ ଲକ୍ଷ ଲକ୍ଷ ପ୍ଲାଷ୍ଟିକ୍ ଖଣ୍ଡ ଅଛି। ଏସବୁ ଯୋଗୁଁ ଆମେ ପିଉଥିବା ପାଣି ଆମକୁ ଅସୁସ୍ଥ କରିପାରେ। ଏହି ଗବେଷଣାର ରିପୋର୍ଟ ପ୍ରୋସିଡିଂସ୍ ଅଫ୍ ନ୍ୟାସନାଲ୍ ଏକାଡେମୀ ଅଫ୍ ସାଇନ୍ସରେ ପ୍ରକାଶିତ ହୋଇଛି। ଗବେଷଣା ଅନୁଯାୟୀ ହାରାହାରି 1 ଲିଟର ପାଣି ବୋତଲରେ ପ୍ରାୟ 24,000 ପ୍ଲାଷ୍ଟିକ୍ ଖଣ୍ଡ ଅଛି। ଏହି ଖଣ୍ଡଗୁଡ଼ିକ ପୂର୍ବ ଆକଳନଠାରୁ 100 ଗୁଣ ବଡ଼। ପୂର୍ବ ଗବେଷଣାରେ କେବଳ ମାଇକ୍ରୋପ୍ଲାଷ୍ଟିକ୍ କିମ୍ବା 1ରୁ 500 ମାଇକ୍ରୋମିଟର ମାପରେ ଖଣ୍ଡଗୁଡ଼ିକ ମିଳିଥିଲା। 3ଟି ଜଣାଶୁଣା କମ୍ପାନୀର ବୋତଲ ଅଧ୍ୟୟନରେ ଅନ୍ତର୍ଭୁକ୍ତ କରାଯାଇଥିଲେ, ଯଦିଓ ଏହି କମ୍ପାନୀଗୁଡ଼ିକର ନାମ ଘୋଷଣା କରାଯାଇନାହିଁ। ବୋତଲ ପାଣିରେ ମାଇକ୍ରୋପ୍ଲାଷ୍ଟିକ୍ ଏବଂ ମାଇକ୍ରୋପ୍ଲାଷ୍ଟିକ୍ ଅଛି ବୋଲି ବୈଜ୍ଞାନିକମାନେ ସନ୍ଦେହ କରିଥିଲେ, କିନ୍ତୁ ସେମାନେ ଚିହ୍ନଟ କରିବାରେ ଅସମର୍ଥ ହୋଇଥିଲେ। ବର୍ତ୍ତମାନ ବୈଜ୍ଞାନିକମାନେ ନୂତନ ଟେକ୍ନୋଲୋଜି ଷ୍ଟିମୁଲେଟିଂ ରମନୋଷ୍ଟାଟିକ୍ ମାଇକ୍ରୋସ୍କୋପି ବ୍ୟବହାର କରି ଆଶ୍ଚର୍ଯ୍ୟଜନକ ସିଦ୍ଧାନ୍ତରେ ପହଞ୍ଚିଛନ୍ତି। ମାଇକ୍ରୋପ୍ଲାଷ୍ଟିକ୍ ଅପେକ୍ଷା ନାନୋପ୍ଲାଷ୍ଟିକ୍ ଅଧିକ ବିପଜ୍ଜନକ, କାରଣ ସେସବୁ ମାନବ ହଜମ ପ୍ରକ୍ରିୟା ଏବଂ ଫୁସ୍ଫୁସ୍ରେ ପ୍ରବେଶ କରିପାରିବେ। ଏହା ମସ୍ତିଷ୍କ ଏବଂ ହୃଦୟ ମାଧ୍ୟମରେ ଜନ୍ମିତ ଶିଶୁ ଶରୀର ମଧ୍ୟରେ ପହଞ୍ଚିବାରେ ଆଶଙ୍କା ରହିଛି। ଏହା ମସ୍ତିଷ୍କ ଏବଂ ହୃଦୟ ମାଧ୍ୟମରେ ଜନିତ ଶିଶୁ ଶରୀରରେ ମଧ୍ୟ ପହଞ୍ଚିବାରେ ଆଶଙ୍କା ରହିଛି। ଏହା ଯେକୌଣସି ବ୍ୟକ୍ତିଙ୍କ ଜୀବନରେ କେଉଁ ସମସ୍ୟା ସୃଷ୍ଟି କରିପାରେ ସେ ସମ୍ବନ୍ଧରେ କୌଣସି ଠୋସ୍ ସୂଚନା ନାହିଁ, କିନ୍ତୁ କୁହାଯାଏ ଯେ ଗ୍ୟାଷ୍ଟ୍ରିକ୍ ସମସ୍ୟା ସହିତ ଜନ୍ମିତ ସମୟରେ ପିଲାମାନଙ୍କଠାରୁ ଶରୀରର ଅସ୍ୱାଭାବିକ ମଧ୍ୟ ହୋଇପାରେ। ଜଣେ ବିଶେଷଜ୍ଞ କହିଛନ୍ତି, ଆମେ କହୁନାହିଁ ଆବଶ୍ୟକ ହେଲେ ବୋତଲରେ ପାଣି ପିଇବା ଉଚିତ ନୁହେଁ, କିନ୍ତୁ ଟ୍ୟାପ୍ ୱାଟର ବ୍ୟବହାର କରିବା ବହୁତ ଭଲ।